ଏଇ ବନ୍ୟା ପ୍ରଭାବିତ ଅଞ୍ଚଳ ଆମେ ଆସିଛୁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ବ୍ରଜମାନପୁର ପଞ୍ଚାୟତର ସରଧାପୁର ଗାଁ। ଏ ସରଧାପୁର ଗାଁ ଦୀର୍ଘ ତିନି ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଲୋକମାନେ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଘରର ଛାତ ତାଜା ପର୍ଯ୍ୟନ୍ତ ପାଣି ମାଡ଼ି ଯାଇଛି। ଗାଁ ଦାଣ୍ଡର କଥା ଯଦି କହିବେ, ଗାଁ ଦାଣ୍ଡରେ 7-8 ଫୁଟ ପାଣି ଅଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖୁଛି। ଇଏ ହେଉଛି ସେ ଗାଁର ଦୃଶ୍ୟ। ଏ ଗାଁର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ପରିବାର ତାଙ୍କ ପିଲାଛୁଆଙ୍କୁ ଧରି ଏ ଛାତ ଉପରେ ସମସ୍ତେ ଆଶ୍ରୟ ନେଇଛନ୍ତି। ଯେହେତୁ ଗାଁ ଦାଣ୍ଡରେ ପାଣି ଅଛି, ଘରେ ପାଣି ପଶିଯାଇଛି, ଘରେ ଚୁଲି ଚଳ ନାହିଁ, ରୋଷେଇ କରିବାକୁ କୌଣସି ଜିନିଷ ନାହିଁ। ଲୋକମାନେ ତାଙ୍କର ନିଜ ନିଜର ଆସବାବପତ୍ର ଧରିକି ଛାତ ଉପରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ସେ ଗାଁର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କଠାରୁ ପଚାରି ବୁଝିବା ସେ ଗାଁର ସ୍ଥିତି କ'ଣ ଆଉ କିଭଳି ଭାବରେ ଅବସ୍ଥାରେ ସେ ଦୀର୍ଘ ତିନି ଦିନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଆସୁଛନ୍ତି ବାରମ୍ବାର, ମାଳୁଗୁଆଳ ପ୍ରଶାସନ ଆସୁଛନ୍ତି, ସେମାନେ ଖାଲି ପ୍ରଦର୍ଶନୀ ପଡ଼ିଆ ଯାତ୍ରା ଭଳିଆ ଆସୁଛନ୍ତି, ବନ୍ଧ ଉପରେ ବୁଲିକି ଯାଉଛନ୍ତି, ଆସୁଛନ୍ତି ନା ଗୋଟେରେ ପଳେଇବନ୍ତି। 2500 ଲୋକଙ୍କୁ ଗୋଟିଏ ଭୋଟ୍ ପଡ଼ିଛି, କେମିତି ଯିବେ ଏଥିରେ? କୌଣସି ରନ୍ଧା ଖାଦ୍ୟ ଦେଉଛନ୍ତି, ରନ୍ଧା ଖାଦ୍ୟ ଦେଲେ ସେ ଠିକ୍ ଟାଇମ୍ରେ ପହଞ୍ଚିବନି। ସରଧାପୁରରେ କୌଣସି ବାତ୍ୟା ଆସୁଥିଲେ ନାହିଁ, ଯେଉଁ ବାତ୍ୟା ଆସୁଥିଲା ଅଛି ସିଏ ବି ଡ୍ୟାମେଜ୍ ଅଛି, ସେଥିରେ 10 ଫୁଟରୁ 12 ଫୁଟ ପାଣି, ତାର କିଛି କମ୍ୟୁନିକେସନ୍ ନାହିଁ। ତେଣୁ ଦେଖୁଥିବେ ଆପଣ ସମସ୍ତଙ୍କ ଛାତ ଉପରେ ସମସ୍ତେ ବସିଛନ୍ତି, ପଲିଥିନ୍ ଖଣ୍ଡେ ପାଇଁ ସମସ୍ତେ ଅନେଇକି ଅଛନ୍ତି। କାଲି ରାତି 11ଟାରୁ ବର୍ଷା ହେଲି, ସିଆଡ଼େ ଡିକ୍ଲେୟାର କରାହେଉଛି ଲଘୁଚାପ ଆସୁଛି, ଲଘୁଚାପ ଆସୁଛି, ପଲିଥିନ୍ ନାହିଁ, କିଛି ନାହିଁ। ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ବି ମେଡ଼ିକାଲରେ କୌଣସି ପୂରଣ ନାହିଁ, ମେଡ଼ିକାଲ ବାଲା ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି, ମେଡ଼ିସିନ୍ ନାହିଁ, ପିଇବା ପାଣି ଟିକିଏ ଠିକ୍ ଟାଇମ୍ରେ ଦେଉଛନ୍ତି, ଅଲଗା ନହେଲେ କିଛି ପ୍ରତିକାର ନାହିଁ। ଆମର ଦରକାର ହେଉଛି ସରଧାପୁର ଗୋଟେ ସ୍ଥାୟୀ ପ୍ରତିକାର, ପ୍ରତ୍ୟେକ ବର୍ଷ ଏଠି ଏମିତି ହେଉଛି, ଯେତେବେଳେ ଜାଣିବା 10 ଲକ୍ଷ ପାଣି ପହଞ୍ଚିଲା ମୁଣ୍ଡୁଳି ସାର୍। ସ୍ଥାୟୀ ପ୍ରତିକାର ହେଉଛି ଗୋଟିଏ ହେଉଛି, ଯଦି 3 ଖଣ୍ଡ 4 ଖଣ୍ଡ ପଞ୍ଚାୟତକୁ ବଞ୍ଚାଇବାକୁ ଚାହୁଁଛନ୍ତି, ବଡ଼ ପଟୁଠୁ ଗୋଟେ ସ୍ଥାୟୀ ପ୍ରତିକାର ରାଜା ନଈ ଦାଢ଼ରେ ହେବ, ଆମର ସବଳଙ୍କ ଚଣ୍ଡିବର ଅଛନ୍ତି, ସେତକ କଲେ ଗୋଟେ ସ୍ଥାୟୀ ପ୍ରତିକାର ହେବ, ସେତକ ନ କଲେ ଆମ ସରଧାପୁର ଗୋଟେ ଘେରିବନ୍ଧ ହେବ, ଆମେ ଚାହୁଁଛୁ ସବୁଦିନ ପାଇଁ। ଆଉ ଦ୍ୱିତୀୟ ଦୁଃଖ ହେଲା, 25 ବର୍ଷ ହେଲା ପ୍ରଶାସନ ଗୋଟେ କେନାଲ ଖୋଳିକି ରଖିଛନ୍ତି, ନା ସେ ଆନିକଟ କାମ କରିପାରୁଛନ୍ତି ନା କିଛି କରିପାରୁଛନ୍ତି, ସେହି ସକାଶେ ସରଧାପୁର ସବୁ ବର୍ଷ ବନ୍ୟା ସମସ୍ୟା, ସେଇଟା ହେଉଛି ମୁଖ୍ୟ ସମସ୍ୟା। 25 ବର୍ଷ ହେଲା କାମ ଆପଣଙ୍କ ପାଖକୁ ଫେରିବି ଭାଇ, କ'ଣ କହିବେ ସରଧାପୁର ଲୋକମାନେ ଆଜି ଯେଉଁ ପ୍ରଭାବିତ ହେଉଛନ୍ତି ଦୀର୍ଘ 25 ବର୍ଷ ଧରି, ଏ ଏହାର ଯେଉଁ ବନ୍ୟା ଆସୁଛି ଏହାର ସ୍ଥାୟୀ ସମାଧାନ ହେଇପାରୁନି, ପ୍ରମୁଖ କାରଣ କ'ଣ? ସରକାର 25 ବର୍ଷ ହେଲା ସେ ଗୋଟେ କେନାଲ କଲାଣି, କିନ୍ତୁ ତାର ସଟଲ କାର୍ଯ୍ୟ କାମ ଟୋଟାଲ କାମ କରୁନାହାନ୍ତି, ଯାହାଦ୍ୱାରା କି ବନ୍ଧ ଭାଙ୍ଗୁ ନ ଭାଙ୍ଗୁ ସେ ଆଜ୍ଞା ସେ କେନାଲ ପାଣି ତ ଆସିକି ଆମ ଘରେ ଫସଲ ନଷ୍ଟ କରୁଛି, ଆମେ ପରିବା ଫସଲ କି ଧାନ ଫସଲ କୌଣସି ଚାଷ ବାସ କିଛି ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ତରଫରୁ ଆଜ୍ଞା ଖାଦ୍ୟ କାଲି ରାତିରେ ଦେଇଥିଲେ, ଗୋଟେ ଯେହେତୁ ଗୋଟେ ଡଙ୍ଗା ଦେଇଛନ୍ତି, ସେ ଗୋଟେ ଡଙ୍ଗାରେ ଆଜ୍ଞା 2000-2500 ଲୋକଙ୍କୁ କେମିତି ବାଣ୍ଟିବେ? ରାତି 12ଟାରେ ଲୋକ ଖାଇବେ ଆଜ୍ଞା କହିଲେ, ଗୋଟେ ପଟୁ ଦେଇକି ଗଲା ଯେ ପୁଣି ଅଧା ଆସିକି 12ଟା ଆସିକି ଲୋକ ଖାଇବେ, ତାର ବ୍ୟବସ୍ଥା କରିନାହିଁ। ଆମର ଗୋଟିଏ ଡଙ୍ଗା ଆହୁରି ନିହାତି ଦରକାର, ଆଉ ମେଡ଼ିକାଲ ବାଲା ତ ଟୋଟାଲ ଆସିବାକୁ ନାହିଁ। ଯେହେତୁ ଭାଇ ଆପଣ ଯେତେବେଳେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଅନେକ ସରୀସୃପମାନଙ୍କ ଭୟ ଅଛି, ଝାଡ଼ାବାନ୍ତି ହେବାର ମଧ୍ୟ ଆଶଙ୍କା ଅଛି, ୟାକୁ ନେଇ ଆପଣଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆମେ କାଲି ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଯେ ମେଡ଼ିକାଲ ଟିମ୍ କଥା ସେ ପଠାଇ ଦେଲେ, ପ୍ରବଳ ସାପ ଯୁଆଡ଼େ ଦେଖିବ ସାପ, ସାପ ଉପରେ ଖାଲି ରହିଛି ଗୋଟେ ଟିମ୍ ନିରାପଦ ନାହିଁ, ଯୁଆଡ଼େ ତଳକୁ ଆସିବନି ସାପ, ଯୁଆଡ଼େ ଦେଖିବ କିଛି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ଫ୍ୟାସିଲିଟି ନାହିଁ, ମେଡ଼ିକାଲ ଟିମ୍ କେବଳ ଏଠି ରାନ୍ଧିଆ ଖାଦ୍ୟ ଦେଉଛନ୍ତି ସରପଞ୍ଚ ଏବଂ ନବୀନ ବିଧାୟକଙ୍କର କିଛି ଆଶ୍ୱାସନ ବିଶ୍ୱାସନ ଏଥିରେ ନାହିଁ। ଆସିଲେ ଭୋଟ ବେଳେ ବାରମ୍ବାର ଭୋଟ ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, କିନ୍ତୁ ସେ ମୂଲ୍ୟବାନ କିଛି ନାହିଁ, ଆମେ ଏମିତି 30 ବର୍ଷ ହେଲା ଦେଖିକି ଆସିଲା। ଆଜ୍ଞା କ'ଣ କହିବେ ଆପଣ, କେମିତି ଆଶା ଆଶଙ୍କା ଭିତରେ ଅଛନ୍ତି, ଆଗକୁ କେମିତି ବନ୍ୟା ହେବ ବୋଲି ଆପଣ ଭାବୁଛନ୍ତି? ଆମର ଏଇ ଯେଉଁ ଜାଗାରେ ଆମେ ଯେଉଁବେଳେ ଅନୁଭବ କରୁଛୁ ଆମର ପ୍ରତ୍ୟେକ ବର୍ଷ ବନ୍ୟା ହେବ, କାରଣ ଯେଉଁ କେନାଲଟା ପ୍ରଶାସନ ସେପଟେ ଖୋଲିଲା ସେ କେନାଲର ପାଇ କିଛି ନାହିଁ, ତା'ର ମାନେ ସଟର ନାହିଁ କିଛି ନାହିଁ, ମାନେ ବର୍ଷା ହେଲା ମାନେ ବନ୍ୟା ତ ଛାଡ଼, ବର୍ଷା ହେଲା ମାନେ ଆମ ଗାଁ ସରଦାପୁର ଗାଁ ଦାଣ୍ଡରେ ପାଣି, ଘରେ ପାଣି, କାରଣ ସେ କେନାଲ ପାଣି ଯେଉଁ କେନାଲର ସଟର ନଥିବାରୁ ସେ ଡାଇରେକ୍ଟ ଆସିକି ସରଦାପୁର ଗାଁ ଭିତରେ କିମ୍ବା ଗହିରେ ଜମା ହେଲା। ଆପଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ବର୍ତ୍ତମାନ ସମୟରେ କ'ଣ କ'ଣ ଜରୁରୀ ଆବଶ୍ୟକ? ଆମର ଜରୁରୀ ଦରକାର, ଆମର ଯାତାୟତ କରିବା ପାଇଁ ଆମର ଡଙ୍ଗା ଦରକାର, ତାପରେ ଗୋଟେ ଇଏ ହେଉଛି ଆମର ମେଡ଼ିକାଲ ଟିମ୍ଟା ମୋଟେ ପର୍ଯ୍ୟନ୍ତ ଆସିବାକୁ ନାହାନ୍ତି, ତାପରେ ଅଙ୍ଗନବାଡ଼ି ଆଶା କର୍ମୀ ସିଏ ବି କେତେ ମେଡ଼ିସିନ ରଖିଦେବେ ତାଙ୍କର ପାଖରେ ବି ନାହିଁ, ଏ ପର୍ଯ୍ୟନ୍ତ ଆମର ମେଡ଼ିକାଲ ଟିମ୍ ଆସିବାର ନାହିଁ,
ଯଦି ବାଇଚାନ୍ସ ଆମର ଏମର୍ଜେନ୍ସି କୌଣସି ବ୍ୟକ୍ତି ଡାଇରିଆ ହେଲା ଆମେ କ'ଣ କରିବୁ? ନିଶ୍ଚିତ ଭାବରେ ଏ ତ ଶୁଣୁଥିଲେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଇଏ ହେଉଛି ଯେଉଁ ଗାଁ ଅଛି 380 ଘର ଭୋଟ ମାନେ ଜନସଂଖ୍ୟା ପ୍ରାୟ 2000-2500 ଲୋକ, ସରକାରଙ୍କ ତରଫରୁ ଏକମାତ୍ର ବୋଟ୍ଟି ଦିଆଯାଇଛି ଯେଉଁ ବୋଟ୍ଟିକି ମାନେ ଯିବା ଆସିବା ସମ୍ଭବ ନୁହେଁ। ମାନେ ଗାଁର ଯେଉଁ ଏଇ ଯେଉଁ ଛାତ ଉପରେ ଆମେ ଠିଆ ହେଇଛେ, ଏ ଗାଁ ଲୋକଙ୍କ ପାଇଁ ଏଇ ଛାତ ଉପରେ ରୋଷେଇ ହେଉଛି, ଯେହେତୁ ଘର ପାଣିରେ ବୁଡ଼ି ଯାଇଛି ତେଣୁକରି ଛାତ ଉପରେ ରୋଷେଇ କରାହେଉଛି। ଯେଉଁ 2500 ଲୋକ ଅଛନ୍ତି, ଏଇଠାରୁ ଗୋଟିଏ ଜାଗାରୁ ଯିବ, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇବ ଏବଂ ସମସ୍ତ କଥା ବୁଝିବ। ଏବଂ ସରକାରଙ୍କ ତରଫରୁ ଯେଉଁ କୁହାଯାଉଛି ମେଡ଼ିସିନ୍ କଥା, ବର୍ତ୍ତମାନ ମେଡ଼ିକାଲ ଟିମ୍ ବର୍ତ୍ତମାନ କେହି ନାହାନ୍ତି କି ଆଗକୁ ଯେହେତୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ସମସ୍ତଙ୍କୁ ବର୍ତ୍ତମାନ ପଲିଥିନ୍ ଯୋଗାଇ ଦିଆଯାଇନି ବୋଲି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ସରଦାପୁରରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ ନ୍ୟୁଜ୍।